ମୁହାଁମୁହିଁ ହେଲେ ବିଜେଡି ବିଜେପି। ପ୍ରଣବ ପ୍ରକାଶ ଦାସ ଓ ଜୟନାରାୟଣ ମିଶ୍ରଙ୍କ ମଧ୍ୟରେ ଟ୍ୱିଟର ୱାର। ପୁରୀରେ ମୁଖ୍ୟମନ୍ତ୍ରୀଙ୍କ କାର ଉପରକୁ ଅଣ୍ଡାମାଡ଼ ନେଇ ମୁହାଁମୁହିଁ, ବିଜେପିକୁ କ୍ଷମା ପ୍ରାର୍ଥନା ନେଇ ପ୍ରଣବଙ୍କ ଟ୍ୱିଟର କାଉଣ୍ଟର ଜବାବ। ବିଜେଡି ସାଂଗଠନିକ ସମ୍ପାଦକଙ୍କୁ ଜବାବ ଦେଲେ ବିଧାୟକ ଜୟନାରାୟଣ ମିଶ୍ର। ଜୟନାରାୟଣ ଲେଖିଲେ, ତୁମ ମୁଖିଆଙ୍କ ଚଟୁ ଆମିଷ ବେଣ୍ଟ ନିରାମିଷ, କହିଲେ 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ଚକା ଆଖି ସବୁ ଦେଖୁଛି। ବବିଙ୍କୁ କଟାକ୍ଷ କରି ଲେଖିଛନ୍ତି, ପୋଖରୀ ଯାକର ମାଛ ସାରି ବଗ ଯାଇଛି ତୀର୍ଥ କରି। ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି, ମହତ କାର୍ଯ୍ୟରେ ଯୋଗଦେଇ ଫେରୁଥିବା ସମୟରେ ମୁଖ୍ୟମନ୍ତ୍ରୀଙ୍କ ଉପରେ କିଛି ଦୁର୍ବୃତ୍ତ ଆମିଷ ଅଣ୍ଡାମାଡ଼ କରିଥିଲେ, ଏହା ଅତ୍ୟନ୍ତ ଲଜ୍ଜାକର ବିଷୟ। ଧର୍ମେନ୍ଦ୍ର ଭାଇ ଆପଣ ଜାଣିଛନ୍ତି ଏବଂ ସାରା ଓଡ଼ିଶାବାସୀଙ୍କ ବିଶ୍ୱାସ ଯେ ଜଗନ୍ନାଥ ଦର୍ଶନ କରି ବଡ଼ଦାଣ୍ଡରୁ ଫେରିଛି ତାର ପାଦ ଧରି ନମସ୍କାର କରାଯାଏ, କାରଣ ଶରଧା ବାଲି ତା ପାଦରେ ଲାଗିଥାଏ। କିନ୍ତୁ ଲଜ୍ଜାର ବିଷୟ ଯେ ଆପଣଙ୍କ ଦଳର ଜଣେ ନେତା ଏହି ଘୃଣ୍ୟ କାର୍ଯ୍ୟ ଆମିଷ ଅଣ୍ଡାମାଡ଼ କରିବାର ବାହାବା ନେଉଛନ୍ତି। ମୋର ବିନମ୍ର ଅନୁରୋଧ, ଏହା ଉପରେ ତୁରନ୍ତ ହସ୍ତକ୍ଷେପ କରି ଏହି ଘୃଣ୍ୟ କାର୍ଯ୍ୟକୁ ନିନ୍ଦା କରିବା ସହ ସେହି ଭୁଲ କରିଥିବା ଲୋକଙ୍କୁ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ଅନ୍ୟପଟେ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କାଉଣ୍ଟର ଆଟାକ୍ କରିଛନ୍ତି। ଟ୍ୱିଟ୍ କରି ଜୟନାରାୟଣ ମିଶ୍ର କହିଛନ୍ତି, ପରାମର୍ଶ ଦେବା ପୂର୍ବରୁ ତୁମ ମୁଖିଆଙ୍କୁ ପରାମର୍ଶ ଦେଲେ ଭଲ ହୁଅନ୍ତା। 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଠାକୁର ଚକା ଆଖି ସବୁ ଦେଖୁଛି। ଗତ 20 ତାରିଖ ଦିନ ତୁମ ଦଳର ମୁଖିଆଙ୍କୁ ଓଡ଼ିଶାର ଉପବାଚସ୍ପତି ଠାକୁର ବୋଲି ସମ୍ବୋଧନ କଲେ। ଓଡ଼ିଶାର 4.5 କୋଟି ଲୋକଙ୍କର ଯେ ଠାକୁର ବୋଲି ଆମେ ମାନୁଛେ, ଆମର ନିଜର ମୁଖ୍ୟମନ୍ତ୍ରୀ। ତମ ମୁଖିଆ ମୌନ ରହି ବଡ଼ ଶରଧାରେ ସ୍ମିତ ହାସ ଦେଇ ନିଜେ ଠାକୁର ବୋଲି ସମ୍ମତି ପ୍ରକାଶ କଲେ। ପୋଖରୀ ଯାକର ମାଛ ସାରି ବଗ ଯାଇଛି ତୀର୍ଥ କରି। ଓଡ଼ିଆ ଝିଅ ମମିତାର ଜଘନ୍ୟ ହତ୍ୟାକାଣ୍ଡରେ ସଂଶ୍ଲିଷ୍ଟ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ପାଖରେ ବସାଇ ଶକ୍ତି ପ୍ରଦାନ କଲେ। ପତିତ ଜନଙ୍କୁ ଉଦ୍ଧାରିବା ପାଇଁ ପତିତ ପାବନ ବାନା। ଆମିଷ ଓ ନିରାମିଷ ମାମଲାରେ ତୁମ ମୁଖିଆଙ୍କ ଚଟୁ ଆଇଁଷ ପେଣ୍ଟ ନିରାମିଷ। ବିଗତ ବର୍ଷରେ ମହାପ୍ରଭୁଙ୍କ ପବିତ୍ର ରଥଯାତ୍ରାକୁ ବନ୍ଦ କରିବା ପାଇଁ ତୁମ ଦଳ ଓ ତୁମ ମୁଖିଆ ଯେଉଁ ଷଡ଼ଯନ୍ତ୍ର କରିଥିଲେ, ତୁମର ଜଗନ୍ନାଥଙ୍କ ପ୍ରତି ଶ୍ରଦ୍ଧା କେତେ ଓଡ଼ିଶାବାସୀ ଜାଣିଛନ୍ତି। କାହା ପ୍ରଚେଷ୍ଟାରେ ମହାପ୍ରଭୁଙ୍କ ରଥଯାତ୍ରା ହେଲା ଅଳ୍ପ ବହୁତେ ଓଡ଼ିଆ ଲୋକ ଜାଣିଛନ୍ତି। ରତ୍ନଭଣ୍ଡାର ଚାବି ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି। ରତ୍ନ ଅଛି ନା ତୁମ ମୁଖିଆଙ୍କ ଶାସନରେ କିଏ ଲୁଟ୍ କରିନେଲାଣି, ଓଡ଼ିଶା ଲୋକ ସନ୍ଦେହରେ ରହିଛନ୍ତି। ରତ୍ନଭଣ୍ଡାର ପ୍ରଶ୍ନ ପଚାରିଲେ ତୁମ ଅଭିଯୁକ୍ତ ଆଇନ ମନ୍ତ୍ରୀ ମୁହଁ ବୁଲାଇ ପଳାଉଛନ୍ତି। ଜଗନ୍ନାଥ ସଂସ୍କୃତିରେ ମା ସୁଭଦ୍ରା ଏବଂ ମା ଲକ୍ଷ୍ମୀଙ୍କ ଗୁରୁତ୍ୱ ବୁଝିଥିଲେ। ଓଡ଼ିଶାରେ ମମତା ଭଳି ଝିଅକୁ ଯେଉଁଭଳି ଭାବରେ ଷଡ଼ଯନ୍ତ୍ର କରି ନିର୍ମମ ହତ୍ୟା କରାଗଲା, ତାହାର ଷଡ଼ଯନ୍ତ୍ରକାରୀଙ୍କୁ ପାଖରେ ବସାଇ ନଥାନ୍ତେ। ତୁମେ ତୁମ ମୁଖିଆଙ୍କୁ ବୁଝାଅ ଏବଂ କେବେ ବହିଷ୍କାର କରାଯିବ ରାଜ୍ୟବାସୀଙ୍କୁ ଜଣାଅ। ତୁମ ଦଳର ଲୋକେ କହୁଛନ୍ତି ତୁମେ ମୁଖିଆଙ୍କ ଆଖି। ପ୍ରତିଦିନ ରାଜ୍ୟରେ 4 ଧର୍ଷଣ, 6 ଅପହରଣ ଓ 5 ବର୍ଷରେ 27,000 ଶିଶୁ ନିଖୋଜ, ଏ ପାପ କାହା ମୁଣ୍ଡରେ ଯିବ? ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ମନ୍ତ୍ରୀ ପଦରୁ ହଟାଇବାକୁ ତୁମ ମୁଖିଆଙ୍କୁ କହିଲେଣି କି? ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।